ନମସ୍କାର ବନ୍ଧୁଗଣ, କଳାକାର ସାଗର ସଂଗମ ଆଷ୍ଟ୍ରୋଲୋଜି ଜ୍ୟୋତିଷ ଜ୍ଞାନ କର୍ମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି କିପରି ହେଇଥାନ୍ତି, ତାଙ୍କର ଗୁଣ ସ୍ୱଭାବ ବିଷୟରେ। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ କି କି ପାର୍ଥକ୍ୟ ରହିଥାଏ ଏବଂ କେଉଁ ପ୍ରକାର କର୍ମମୟ ଜୀବନକୁ ଆପଣାଇଲେ ସେମାନେ ସଫଳତା ପାଇବେ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। 12 ଗୋଟି ରାଶି, ନକ୍ଷତ୍ର 27ଟି ଏବଂ 9 ଗୋଟି ଗ୍ରହକୁ ନେଇ ଆମର ଜ୍ୟୋତିଷ ଶାସ୍ତ୍ର ପରିପୃଷ୍ଟ ହୋଇଛି। ଏହି ରାଶିଚକ୍ରର ବିସ୍ତାର 360 ଡିଗ୍ରୀ, 27ଟି ନକ୍ଷତ୍ର ଅନୁସାରେ ଭାଗ କରାଯାଇଛି। ପ୍ରତ୍ୟେକ ନକ୍ଷତ୍ରର ବିସ୍ତୃତି 13 ଡିଗ୍ରୀ 20 ମିନିଟ୍। ଆସନ୍ତୁ ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ସେହିପରି ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଲେ କେତୁ। ନକ୍ଷତ୍ରର ଦେବତା ହେଉଛନ୍ତି ଅଶ୍ୱିନୀ କୁମାର। ସାଧାରଣ ଭାବରେ କହିବାକୁ ଗଲେ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ବହୁତ ଫ୍ଲେକ୍ସିବୁଲ୍ ହୋଇଥାନ୍ତି। କୌଣସି କାମକୁ ପ୍ରଥମେ ଆରମ୍ଭ କରିବା ପାଇଁ ସାହସ ରଖିଥାନ୍ତି। ସ୍ୱାଧୀନ ଚିନ୍ତାଧାରା ରହିଥାଏ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ସେମାନେ ଅଟନ୍ତି। ଲୋକଙ୍କୁ ସାହାଯ୍ୟ କରିବାର ମନୋଭାବ ବି ରଖିଥାନ୍ତି। ସତ୍ୟବାଦୀ, ସ୍ପଷ୍ଟ କଥା କହିବାକୁ ପସନ୍ଦ କରିଥାନ୍ତି। ନୂଆ ଆଇଡ଼ିଆ, ନୂଆ ଟେକ୍ନୋଲୋଜିରେ କାମ କରିବା ପାଇଁ ପସନ୍ଦ କରିଥାନ୍ତି। ବେଳେବେଳେ ତରବର ହୋଇ କୌଣସି କାମ ଆରମ୍ଭ କରିଦେଇଥାନ୍ତି, କିନ୍ତୁ ତାକୁ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। କେହି କେହି ଅହଙ୍କାରୀ ମଧ୍ୟ ହୋଇଥାନ୍ତି ଏବଂ ସ୍ୱଭାବରେ ଜିଦି ରହିଥାଏ। କେତୁଙ୍କ ପ୍ରଭାବରୁ ମନରେ ଅସ୍ଥିରତା ଲାଗି ରହିଥାଏ। ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ପୁରୁଷ ସାହସୀ ଆଉ ନିର୍ଭୀକ ହୋଇଥାନ୍ତି। ସେମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି ରହିଥାଏ। ରିସ୍କ ନେବାକୁ କେବେ ଡରି ନଥାନ୍ତି। ଶାନ୍ତିପ୍ରିୟ, ଧୈର୍ଯ୍ୟବାନ ହୋଇଥାନ୍ତି। ଚତୁରତାର ସହିତ ସବୁ କାମ କରିପାରନ୍ତି ଆଉ ନିଜ ମତରେ ଦୃଢ଼ ରହିଥାନ୍ତି। ଘୋର ସଙ୍କଟ ସମୟରେ ମଧ୍ୟ କେବେ ଧୈର୍ଯ୍ୟ ହରାଇ ନଥାନ୍ତି। କିନ୍ତୁ ଥରେ ଯଦି ମୁଣ୍ଡ ବିଗିଡ଼ିଗଲା, ସେମାନଙ୍କୁ ବୁଝେଇବା ବହୁତ କଷ୍ଟ। ନିଜ କାମ, ଲାଇଫଷ୍ଟାଇଲ୍ ଯେମିତି ହେଇଥାଉ ନା କାହିଁକି, ଯଦି କେହି ତାଙ୍କୁ ସଜେସନ୍ ମାଗେ, ତେବେ ତାକୁ ସେ ଭଲ ଉପଦେଶ ଦେଇଥାନ୍ତି। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିଙ୍କର ଆଉ ଗୋଟେ ଗୁଣ ହେଉଛି, ଯଦି କୌଣସି କାମ ଆରମ୍ଭ କଲେ ସେ ଧୀରେ ଧୀରେ ହେଉ, ବିଳମ୍ବ ହେଉ, ଯେତେ ଡେରି ହେଉ ନା କାହିଁକି, କାମ ଶେଷ କରିବା ପର୍ଯ୍ୟନ୍ତ ଛାଡ଼ି ନଥାନ୍ତି। ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। କାମ ଆରମ୍ଭ କରିଛି ମାନେ ସାରିବି। ଏମାନେ ଈଶ୍ୱରଙ୍କର ରାଜସିକ ଭକ୍ତ ହୋଇଥାନ୍ତି। ସେହିପରି ମହିଳାଙ୍କ କଥା ଯଦି କହିବି, ଏହି ନକ୍ଷତ୍ରରେ ଜନ୍ମିତ ମହିଳା ସୁନ୍ଦର ଚେହେରା ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନଙ୍କର ସ୍ୱାଧୀନ ଚିନ୍ତାଧାରା ରହିଥାଏ। ନିଜର ନିଷ୍ପତ୍ତି ନିଜେ ନେବାକୁ ପସନ୍ଦ କରନ୍ତି। କୌଣସି ଅପରିଚିତ ବ୍ୟକ୍ତିଙ୍କର ସଙ୍ଗେ ଖୁବ୍ ଶୀଘ୍ର ପରିଚିତ ହୋଇପାରିବାର ଦକ୍ଷତା ମଧ୍ୟ ରଖିଥାନ୍ତି। ଆଧୁନିକ ସମାଜରେ ରହିଲେ ମଧ୍ୟ ପରମ୍ପରାକୁ ଠିକ୍ ଭାବେ ପାଳନ କରିଥାନ୍ତି। ସେହିପରି ପ୍ରେମ ଆଉ ବିବାହ ମ୍ୟାଟର କଥା ଯଦି କହିବି, ଯଦି ଭଲ ପାଇଲେ ସମ୍ପୂର୍ଣ୍ଣ ଭଲ ପାଇଥାନ୍ତି, କିନ୍ତୁ ରାଗିଗଲେ ସିଧା ସିଧା ମୁହଁରେ ଜଣାଇ ଦେଇଥାନ୍ତି। ଏହି ନକ୍ଷତ୍ରର ମହିଳାମାନେ ସୁଗୃହିଣୀ ହୋଇଥାନ୍ତି। ସ୍ୱାମୀଙ୍କ ସହ ସମାନ ସମ୍ମାନ ପାଇବା ପାଇଁ ସବୁବେଳେ ଚାହିଁଥାନ୍ତି। ଏମାନଙ୍କର ଭଲ ପାଇବା ନିଷ୍ଠାଶୀଳ ଏବଂ ପରିବାରକୁ ଆଗେଇ ନେବାରେ ଏମାନଙ୍କର ଭୂମିକା ସବୁବେଳେ ଅଧିକ ରହିଥାଏ। ଏବେ ଜାଣିବା ମେଷ ରାଶି ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିଙ୍କର କ୍ୟାରିୟର ଅପସନ୍ କ'ଣ ହୋଇପାରିବ, କେଉଁ ପ୍ରକାରର କର୍ମପନ୍ଥା ଆପଣାଇଲେ ଲାଇଫରେ ସେମାନେ ସଫଳତା ପାଇବେ। ସାଧାରଣତଃ କହିବାକୁ ଗଲେ ମେଡ଼ିକାଲ ଫିଲ୍ଡରେ ସକ୍ସେସ୍ ହୋଇପାରିବେ। ଡକ୍ଟର ହୋଇପାରନ୍ତି, ସର୍ଜନ ହୋଇପାରନ୍ତି, ଫାର୍ମାସିଷ୍ଟ, ନର୍ସିଂ ଲାଇନ୍ ଏସବୁରେ ସକ୍ସେସ୍ ହୋଇପାରିବେ। ଆୟୁର୍ବେଦ, ହେଲ୍ଥ କୋଚିଂ, ଥେରାପିଷ୍ଟ, ଯୋଗ ଏସବୁ ଲାଇନ୍ ମଧ୍ୟ ପ୍ରଶସ୍ତ। ତା ଛଡ଼ା ଇଞ୍ଜିନିୟରିଂ ଲାଇନ୍, ଯେମିତିକି ମେକାନିକାଲ ହେଉ, ଇଲେକ୍ଟ୍ରିକାଲ ହେଉ, ଏଥିରେ ମଧ୍ୟ ସଫଳ ହୋଇପାରିବେ। ଟ୍ରାଭେଲିଂ ରିଲେଟେଡ଼୍ ୱାର୍କ, ଟ୍ରାଭେଲିଂ ଫିଲ୍ଡରେ ମଧ୍ୟ ସକ୍ସେସ୍ ହୋଇପାରିବେ। Emergency service, fire, defence, police, ଏସବୁ ଲାଇନ୍ରେ ଯଦି ଟ୍ରାଏ କରିବେ, ତେବେ ସକ୍ସେସ୍ ହୋଇପାରିବେ। ଏସବୁ ବେଷ୍ଟ କ୍ୟାରିୟର ଅପସନ୍ ହୋଇପାରିବ। କମ୍ୟୁନିକେସନ୍ ସ୍କିଲ୍ ଭଲ, ଫ୍ଲେକ୍ସିବୁଲ୍ ହୋଇଥିବା କାରଣରୁ ସେଲ୍ସରେ, ମାର୍କେଟିଂ ଲାଇନ୍ରେ, ସେୟାର ଟ୍ରେଡ଼ିଂ, ଏସବୁ ଲାଇନ୍ ମଧ୍ୟ ସଫଳ ହୋଇପାରିବେ। ମେଷ ରାଶି ଅଶ୍ୱିନୀ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ପ୍ରତିକାର କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ରାଶି ହିସାବରେ ଆପଣଙ୍କର ରାଶିଆଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କର ବୀଜ ମନ୍ତ୍ର ତ ଆପଣ ଜପ କରିବେ। ଯେହେତୁ ଅଶ୍ୱିନୀ ନକ୍ଷତ୍ରରେ ଆପଣ ଜନ୍ମ ହୋଇଛନ୍ତି, ଆପଣଙ୍କର ନକ୍ଷତ୍ରାଧିପତି ହେଲେ କେତୁ। ତେଣୁକରି କେତୁଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରନ୍ତୁ। ମନ୍ତ୍ରଟି ହେଲା ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ କେତବେ ନମଃ। ପ୍ରତ୍ୟେକ ଦିନ 108 ଥର ଜପ କରିବେ। ଏହି ମନ୍ତ୍ର ଜପ କରିବା ଫଳରେ ଆଧ୍ୟାତ୍ମିକତାର ବିକାଶ ଘଟିବ, ତା ସହିତ ଆପଣଙ୍କର ଏକାଗ୍ରତା ବୃଦ୍ଧି ପାଇବ। ଭୁଲ ଠିକ୍ର ବିଚାର ଆପଣ କରିପାରିବେ। ମନରୁ ନୈରାଶ ଭାବ ଦୂର ହେବ। ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ସଠିକ୍ ଡିସିସନ୍ ନେଇପାରିବେ। ଆଉ ହଁ, ଯଦି ଏହି ମନ୍ତ୍ରକୁ ଆପଣ 40 ଦିନ ପର୍ଯ୍ୟନ୍ତ ଜପ କରୁଛନ୍ତି, ତେବେ ଆପଣଙ୍କ ଭିତରେ ବହୁତ କିଛି ପଜିଟିଭ୍ ଚେଞ୍ଜେସ୍ ମଧ୍ୟ ଆସିବ। ତା ସହିତ ଆପଣ ହନୁମାନ ଚାଳିଶାର ପାଠ କରିପାରିବେ। ଯଦି ପାଠ କରିପାରୁନାହାନ୍ତି କୌଣସି କାରଣରୁ, ଶ୍ରବଣ କରିପାରିବେ। ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁଗଣ, ଏହା ଥିଲା ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟକୁ ନେଇ, ନୂଆ ଜ୍ୟୋତିଷ ଜ୍ଞାନକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।